ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼ ଶ୍ରୀ କଳା ରୁଦ୍ରମଣି କି ବଜାଏ। ଆମ ଓଡ଼ିଆ ପରମ୍ପରା ନିଆରା। ଆଉ କଥାର ଅଛି ଯେ 12 ମାସରେ 13 ପର୍ବ। ହଁ, ସେଇ କଥାଟା ବି ସତ। ତ ସେଇ କଥା ଆଉ ସେଇ କଥାକୁ ଧରିକି ଆଜି ଆମେ ବୁଲିଯିବା ଗୋଟିଏ ଜାଗା। ଆଉ ସେଇ ଜାଗା ଆପଣମାନେ ଜାଣିଥିବେ ଯେ ତା ପୂର୍ବରୁ ନୂତନ ବର୍ଷ, ଆମ ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଭିଡ଼ିଓଟା ଆସିଲା ବେଳକୁ ମେ ବି ଡିଲେ ହେଇଥାଇପାରେ, ତା ପରରେ ମାନେ ବାସି ଯାଇଥିବ, ମାନେ କୋଡ଼ା ଆମର ବାସି ଯାଇଥିବ ଯେଉଁ ଶୁଭେଚ୍ଛାଟା, ବଟ୍ କିଛି ମାଇଣ୍ଡ କରିବେନି, ଟିକେ ଲେଟ୍ ହେବ ଆସିଲା ବେଳେ ଭିଡ଼ିଓ 2-3 ଦିନ ଲାଗି ପାଇପାରେ। ଆଉ କଥା ହେଉଛି ଆଜି ହେଉଛି ସେଇ ଆମର ମେରୁ ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ତ ଆଜି ହନୁମାନଙ୍କ ବି ଜୟନ୍ତୀ, ତ ସବୁ ଗୋଟିଏ ଦିନରେ ପାଳନ ହେବ। ଆଉ ସେଇ ମେରୁ ସଂକ୍ରାନ୍ତି ଯେଉଁ ଆମର ଦଣ୍ଡ ନାଚ ଚାଲିଥିଲା ତା'ର ଆଜି ଶେଷ ଦିନ। ତ ଯିବା ଆଉ ଦେଖିବା ଯେ ଶେଷ ଦିନରେ କ'ଣ ହୁଏ ଆମ ଏଇ ମେରୁଯାତ୍ରା, ଦଣ୍ଡନାଚର ମେରୁଯାତ୍ରା ବା ଦଣ୍ଡଯାତ୍ରାର ମେରୁଯାତ୍ରା। ହଁ, ତା ପୂର୍ବରୁ ଆପଣ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗୁ ଯଦି ଲାଇକ୍, ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ଆଉ ଅଧିକା କଥା ନୁହେଁ, ଆପଣଙ୍କୁ ଯିବା ଦେଖିବା ଯେ ମେରୁଯାତ୍ରାରେ ଆମର ଗଞ୍ଜାମ ଜିଲ୍ଲାର ସେଇ ଦଣ୍ଡଯାତ୍ରାରେ କ'ଣ ହୁଏ ମେରୁ ଦିନ, ମାନେ ମେରୁ ସଂକ୍ରାନ୍ତି ଯେଉଁଟାକି ଶେଷ ଦିନରେ କ'ଣ ହୁଏ। ଚଲ ଆଗକୁ ଦେଖିବା। ମେରୁତଟାକୁ ଯିବା ପୂର୍ବରୁ ଗୋଟେ ଗ୍ଲାସ୍ ନବାଦ ପାଣି ବି ପିଇଦେ, କାରଣ ସେଦିନ ଥିଲା ସେ ହନୁମାନ ଜୟନ୍ତୀ। ଆଜି ସେଇ ଆମର ଦଣ୍ଡଯାତ୍ରା, ଯେଉଁ ଆମର ଗଞ୍ଜାମ ଫେମସ୍ ଦଣ୍ଡଯାତ୍ରାରେ ଆଜି ହେଉଛି ଶେଷ ଦିନ। ମାସନ୍ତ ଅଛି, ସଂକ୍ରାନ୍ତି ଅଛି। ସେଇ ମାସନ୍ତ ମେରୁ ତ କାଲି ସରିଗଲା, ବଟ୍ ଆଜି ହେଉଛି ଆମର ସେଇ ସଂକ୍ରାନ୍ତି ମେରୁ। ଆଉ ଆମ ମେରୁ କହିବାକୁ ଗଲେ, କାରଣ ଆମ ଘରଠୁ ଅଛି ଯେଉଁ ମେରୁ, ଆମର ହାତୀଗୋଡ଼ ଦଣ୍ଡକାଳୀ ମାଆଙ୍କ ପାଖରେ ଆମର ମାନେ ମେରୁ ସଂକ୍ରାନ୍ତି ସବୁଦିନ ପୂଜା ହୁଏ। ତ ସେଇ ମନ୍ଦିର ଘଣ୍ଟି ବାଜିଥିବେ, ଆପଣ ଶୁଣିପାରୁଥିବେ। ଆଉ ମୋ ସହିତ ଅଛନ୍ତି ସେଇ ମନ୍ଦିରର ଯେଉଁ ଆମର କାଳୀମାତାଙ୍କର ପାଠଭୁକ୍ତା ମହାଶୟ ଅଛନ୍ତି, ଆଉ ତାଙ୍କର ସାଥୀ ବି ଅଛନ୍ତି। ଆମେ ଆଜି ବୁଝିବା ଯେ ଆମର ମାନେ ସେଇ ଶେଷ ଦିନରେ କ'ଣ ସବୁ ରିଚୁଆଲ୍ସ, ମାନେ ପ୍ରଥା ସବୁ କ'ଣ ହୁଏ, ସେ ବିଷୟରେ ଟିକେ ଆଲୋଚନା କରିବା। ଆଉ କିଛି ସମୟ ପରେ ଆମେ ମେରୁ ଯାତ୍ରାର ବି ଭିଡ଼ିଓ ଆପଣମାନେ ଦେଖିବେ, ଆଉ ଭଲ ବି ଲାଗିବ। ତେବେ ଚାଲନ୍ତୁ ଆମେ ପଚାରିବା ପାଠଭକ୍ତଙ୍କ ନାଁକୁ ପଚାରିବା, ତାପରେ ଆଗକୁ ବଢ଼ିବା। ବାପା ନମସ୍କାର, ଆପଣଙ୍କ ନାଁଟା? ପିତବାସ ପ୍ରଧାନ। ହେଲେ ବାପା, ଆଉ ଆପଣ ହେଉଛନ୍ତି ମୁଖ୍ୟ ଯେ ପାଠଭୁକ୍ତା, ଯେ ଆମର ଯେଉଁ 13 ଦିନର ଦଣ୍ଡ ଭିତରେ ଆପଣ ହେଉଛନ୍ତି ସେଇ ଦଣ୍ଡ ପାଠଭୁକ୍ତା। ତ ଆଜି ହେଉଛି ଶେଷ ଦିନ। ଆଜି କ'ଣ ହେବ? ଆଜି ଆପଣ କେତେବେଳେ ପହଞ୍ଚିଲେ? ଆଜି ଧାନ ଆମେ ବୁଲିଲୁ, ଧାନ ବୁଲିକି ଧୂଳିଦଣ୍ଡ ଗାଁରେ ଗୋଟେ ଭଙ୍ଗା ହେଲା, ଆଉ ଥରେ ତୋଟାରେ ଗୋଟେ ଧୂଳିଦଣ୍ଡ ଭଙ୍ଗା ହେବ, ପୁଣି ପାଣି ଦଣ୍ଡ ଭଙ୍ଗା ହେବ। ପାଣି ଦଣ୍ଡ ପରେ ଆଉ ଥରେ ଆସିବୁ ଆମେ, ଏଇ ହୋମ ହେବ, ହୋମ ହେଲେ ମେରୁ ପୂଜା ହେବ। ତ ଏଇ ସବୁ ଯାହା କହିଲେ ଏଇଟା ହେଲା ବେଳକୁ 2-3ଟା ହେଇଯିବ। ବର୍ତ୍ତମାନ ସମୟ ହେଉଛି 12ଟା। ତ ଆମେ ସେଇ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ, ଅପେକ୍ଷା କଲେ ଆମେ ଦେଖିବା। ଆଉ ଆମେ ବୁଝିବା ଯେ ଆମର ଯେଉଁ ପାଠଭୁକ୍ତାଙ୍କ ସାଥୀ, ଯେ ଏଇ ଯେଉଁ 13 ଦିନ କେମିତି ଥିଲା ମାଆଙ୍କର, ମାନେ ଆରାଧନା ସହିତ ସବୁ କାମ ହୁଏ। ତ ସେଇ ବିଷୟରେ ଟିକେ ବୁଝିଦେବା ଯେ ଏକ୍ସପିରିଏନ୍ସ କ'ଣ। ଆମେ ତ ଯାଇନୁ, ଫିର୍ ବି ଯାହା ମାଆଙ୍କର କଥାବାର୍ତ୍ତା, ଯାହା ମାଆ ସେମାନଙ୍କୁ ବାଟ ବଣେଇଥାନ୍ତି, ତ ସେଇ ବିଷୟ ନେଇକି ଆମେ ପାଠଭୁକ୍ତାଙ୍କ ସାଥୀକୁ ପଚାରିଦେବା। ନମସ୍କାର ଆଜ୍ଞା। ନାଁଟା? ରାଜେନ୍ଦ୍ର ଗୌଡ଼। ଆଜ୍ଞା, ଆପଣଙ୍କର ମାନେ ଯେଉଁ ଏଇ 13 ଦିନର ଏକ୍ସପିରିଏନ୍ସ କେମିତି ରହିଲା, ଅନୁଭୂତି କେମିତି ରହିଲା? ମାଆଙ୍କ ସହିତ ଯେଉଁ ଗାଁ ଦାଣ୍ଡ କେତେ କଷ୍ଟ, କେତେ କ'ଣ ସହିବାକୁ ପଡ଼େ, ମାନେ ନମନ କରିବାକୁ ପଡ଼ୁଛି ଆମକୁ ଦେଖିଲେ? ନମନ କରିବାକୁ ପଡ଼ୁଛି, ବହୁତ କଷ୍ଟ ଭୋଗିବାକୁ ପଡ଼ୁଛି, ବହୁତ ପିଲାମାନଙ୍କୁ ସାଇଲେନ୍ସ ରଖିବାକୁ ପଡ଼ୁଛି, ରଖିକି କାର୍ଯ୍ୟକ୍ରମ କରିବାକୁ ପଡ଼ୁଛି। ଆଜି ଯେଉଁ ଝାମୁ ଯାତ୍ରା ଆମର ଚାଲିଛି ଆମ ଗାଁରେ, ଯେହେତୁ ମୋର ଗୁରୁ ହେଉଛନ୍ତି ପିତବାସ ପ୍ରଧାନ, ତାଙ୍କ ଯୋଗୁରୁ ଆଜି ମୁଁ ଦଣ୍ଡ ଖେଳିକି, ନହେଲେ ଆଜି ତାଙ୍କ ସହିତ ମୁଁ ସାଥୀ ହେଇକିରି ଅଛି। ସେଇଟା ପାଇଁ ଆମକୁ ଆଜି ବହୁତ ଖୁସି, ଗୌରବର କଥା। ଆଉ ଆମ ଗାଁରେ ବହୁତ ଦିନ ହେଲା, ମୁଁ ଆଜି 18 ବର୍ଷ କି 25 ବର୍ଷ ହେଲା ଆଉଥିଲି, କିନ୍ତୁ ମୋତେ କିଏ ଶିକ୍ଷା ବି ଦେଉନଥିଲେ। ଆଜି ବହୁତ ଗୌରବର କଥା ଯେ ଯେହେତୁ ମୋ ଗୁରୁ ବୋଲି ମୁଁ ଆଜି ତାଙ୍କୁ ମାନିକି ରହିଲି। ହେଲେ ଆପଣ ଯେଉଁ ଏଇ 13 ଦିନ ମାଆଙ୍କ କୃପାରେ ସବୁକିଛି ହେଇଯାଏ, ମାନେ କିଛି କଷ୍ଟ ଅନୁଭୂତି ହୁଏନି? ଭୋକ ନାହିଁ, ଶୋଷ ନାହିଁ, ଦୁଃଖ ନାହିଁ, କଷ୍ଟ ନାହିଁ, କିଛି ନାହିଁ।
माँ आशीर्वाद बहुत खुशी अच्छु बहुत आनंद अच्छु 13 दिन यात्रा धाम यात्रा आम बीतीगला किसी कार असुविधा ना किसी का कथा ना। तो देखिले जे साथी जे आमर थिले पाठभुक्तांग से भी कहले जे माँ माने एते जे माने कौन कहते माने दया ऐसे ही आशीर्वाद रहे जे माने बहुत कष्ट आपण देखिले माने दूर नम नम करिया पड़े फिर भी से माने यही 13 दिन बुली था माँ को लेकिन गाँ गाँ आउ जार मानसिकता है से अनुष्ठित होता है डंजा यात्रा। तो आज शेष दिन से मेरु यात्रा को अपेक्षा रहिबो कारण धूलीदंड अलरेडी सरी साराणी आउ गोटे धूलीदंड हेबार थिला जोड़ा कि माने हबो आम मेरु तोटा जोड़ा कि जोठी अनुष्ठित हम लास्ट जो रिचुआल अच्छी सेटा आम देखा आउ पाठभुक्ता भी सही रहिबे। तो आउ जदि हम से किसी पचारिबा जे आउ मेरु आउ कौन कौन हुए आम से नेले बाइट बढ़िया लगे। तो से पर्यंत आपण मैंने रुहतु आउ वीडियो को पूरा देखु। चलो धन्यवाद आज्ञा धन्यवाद। जो प्रकार खरा एठी दुई दुईटी जलछत्रर व्यवस्था भी होइतिला। गोटी कर दे बाइक पे गोटे दे भगवती बंदे नुआगड़े बाउराणी रणपुर मणि नागपु बंद जे बांकी गड़े चर्ची समलाई बंदे काकटपुर मंगला माल देशे बंदे ब्राह्मणी देई कजे संकटे बंदे सार बंदिली गुरु देवता जोगी भैरवी मातृगण आदि जे बंदिली छाड़ी मु सकल दंड को उठारे कर करुणा तली जाऊ सर्व शत्रुंकर गर्व जे मोहर जलांते
ଥିବା ଆମର ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି ନାଲି ଟିକେଟ ଦେଖି ନଡ଼ିଆ ଭାଙ୍ଗନ୍ତୁ। ଦୋଳି ଦଣ୍ଡରେ ଥିବା ନଡ଼ିଆ ଭାଙ୍ଗିବାରେ ଦାୟିତ୍ୱ ଥିବା ଆମ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଧୀରେ ଧୀରେ ଦର୍ଶକ ମାନଙ୍କର बर्तमान चली धूलीदंड आपण मैंने शुणिपे से बैकग्राउंड आवाज रे तो आउ किसी समय पर ये हूँ से मेरुस्थल जो आमर स्टार्ट हम मेरु पूजा जोड़ा आम कहते मेरु यात्रा तो आपाई आउ किसी समय आमको वेट करें पड़ो कारण यार धूलीदंड चली धूलीदंड पर आम जा पाणीदंड को पाणीदंड पर जाकि यही आमर मेरु कार्य अनुष्ठान हम तापाई प्रिपरेसन आगु चली से आप देखिए जदि माने से होम पाई सब रेडी हो सारे आ किसी समय पर से स्टार्ट हम से मेरु पूजा जो शेष पर्याय कहती से दंडयात्रार तो आमको से पर्यटन वेट करा पड़ो देखा गले से मेरु यात्रा तेज चल एवं जावा से पाणीदंड किसी दृश्य आप देखिए पाणीदंड आड़ को जा पूर्व चलतु दर्शन करवा से पुरातन मंदिर श्री श्री मुक्तेश्वर महादेव मंदिर। ଏହି ମନ୍ଦିର ଆମର ଅଷ୍ଟଶମ୍ଭୁରେ ମଧ୍ୟ ଗଣାଯାଏ। ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼ ଶ୍ରୀକଳା ରୁଦ୍ରମଣି କି ବଜାଏ କାଉରୀ କାମଚଣ୍ଡୀ ଯୋଗନିଦ୍ରା ଗଲା ବୋଲେ ଶ୍ରୀକଳା ରୁଦ୍ରମଣି କି ବଜାଏ एक डाके कटुआल दुई डाके हनुमान पिटला दक्षिण द्वार श्री मुक्तेश्वर को बजाए।
आमर यही मेरुमंड उपरे जिते आप नड़िया भांगे तो नड़िया भांगापी आपन गोटे 10 टଙ୍କା देवाक पड़ो कारण से 10 टଙ୍କା महाप्रभु कार्य लगे आउ यहाँ सब वर्ष थाए जमी आम बस देखिले जो आसला जब स्टाण्ड अच्छी माने किसी गाड़ी जानवाहन रखापी जमी 10 टଙ୍କା माने 4 चकिया जान रखापी 20 टଙ୍କା सेमती आमर भी ये नड़िया भांगापी जमी मुक्तेश्वर मंदिर 5 टଙ୍କା से मेरु यात्रा जो आम मेरु को जब से भी आपको 10 टଙ୍କା देकी नड़िया गोटे भांगा पड़े आदि आप टिकट ना ना दयाक टिकट नहीं आसबे भांगे।
पेटर खरा माने कौन कहबी बाध्य होगी घर को आसिक ब्लॉग एंड करा पड़ुची आउ रहा जे मेरु कुचा जो मेरु यात्रा सरिला तापरे आमर से दंडुआ मैंने गले पानी माने जो पणा पानी हम पणा पानी कर सारा पर से कि समय विराम नहीं कि पुणी स्टार्ट करेंगे से संध्यारे बालभोग तापर आरती देन जमी आमर रात्रि रे काली नाच प्लस जहाँ मनोरंजन कार्यक्रम जो राति होता है सेमती हम तो ये थिला आमर से मेरु यात्रा 2023 से आम हाथीर दंड नाचर मेरु यात्रा आपको केमी लगे श्योर कमेंट माध्यम जनइबे तो ब्लॉग को ये एंड करवा ब्लॉग को एंड करने पूर्व जमी कहती जे नमस्ते भले था समस्ते जय जगन्नाथ।